ସ୍ୱାଧୀନ ହୋଇ ପରାଧୀନ ଭଳି ବିତୁଛି ଜୀବନ। ବିକାଶ ବାଟରେ ବାଧକ ରାସ୍ତା। ଦୀର୍ଘ ଦଶନ୍ଧି ବିତିଗଲା, ତଥାପି ପରିବର୍ତ୍ତନ ଦେଖିଲାନି ଅଡ଼େଇ ଗାଁ। ଏକଥା ଆମେ କହୁନୁ, ଏକଥା ଏ ଚିତ୍ର କହୁଛି। ଚବିଶ ବର୍ଷର ସ୍ଥିର ସରକାରରେ ରାଜ୍ୟରେ କିଭଳି ହୋଇଛି ବିକାଶଧାରା, ତାର ଏହି ପ୍ରମାଣ। ଖାଲଖମା ସାଙ୍ଗକୁ ରାସ୍ତାର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗାତ, ତା ସହ ରାସ୍ତା ସାରା ବିଛେଇ ହୋଇପଡ଼ିଛି ଛୋଟ ବଡ଼ ଗୁଡ଼ି। ବାଇକ୍ କିମ୍ବା ବଡ଼ ଗାଡ଼ି ଯିବା ତ ଦୂରର କଥା, ଚାଲିକି ଗଲେ ବି ପାଦରେ ଫୁଟିଯିବ ଏ ଗୁଡ଼ି। ତେବେ ଚିନ୍ତା କରନ୍ତୁ, ନୀତି କେମିତି ଏମାନଙ୍କର ହେଉଥିବ ଯାତାୟାତ। ଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅଡ଼େଇ ଗାଁକୁ ସଂଯୋଗ କରିଥିବା ରାସ୍ତାର ଦୃଶ୍ୟ। ରାସ୍ତା ପାଇଁ 60 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଫଳକ ଲାଗିଛି, ହେଲେ ବାସ୍ତବରେ କେତେ ଟଙ୍କାର କାମ ହୋଇଛି ଆପଣ ଏ ଚିତ୍ର ଦେଖିଲେ ଠିକ୍ ବୁଝିପାରୁଥିବେ। ଆମ ଗାଁ ରାସ୍ତା ବହୁତ ଅସୁବିଧାରେ ଅଛି, ଆମେ ଛୋଟବେଳରୁ ଦେଖୁଛୁ ଏ ରାସ୍ତା। ଆମେ ଯାତାୟାତ ପାଇଁ ବହୁତ ଅସୁବିଧା ଅଛି, ଗାଡ଼ି ଘୋଡ଼ା ଯିବା ପାଇଁ ବହୁତ କଷ୍ଟ। ଗାଡ଼ି ରାସ୍ତା ଉପରେ କେବଳ ମେଟାଲଟା ପଡ଼ିଛି, ତା ବର୍ଷା ହେଲା ବେଳକୁ ବହୁତ ଅସୁବିଧା ପଡ଼ିଛି ସେଟା। ଆମକୁ ଗାଡ଼ି ବି ଯିବା ପାଇଁ ବହୁତ କଷ୍ଟ ହେଉଛି। ଆମେ ଲେଖି ଦେଇଥିଲୁ ଆମ ଗାଁ ଗ୍ରାମ ତରଫରୁ ବା ଆମ ଅଡ଼େଇ ଗ୍ରାମ ତରଫରୁ ବା ପଞ୍ଚାୟତରେ ଆମେ ଲେଖି ଦେଇଥିଲୁ, ଆଉ କଲେକ୍ଟର ଅଫିସ୍ ବି ଦେଇଥିଲୁ, ଆଉ RD ଅଫିସ୍ ବି ଦିଆହେଇଥିଲା। ନଭେମ୍ବର ମାସରେ ବି ଆରମ୍ଭ କରୁ ବୋଲି କହୁଥିଲେ, କଥା ଟିକେ କହୁଥିଲେ, ତଥାପି କିଛିଟା ଏବେ ଇଲେକ୍ସନ୍ ପାକେଇବାକୁ ଯାଉଛି ସିନା, ଏବେ କିଛି କାମ କରିପାରୁନାହାନ୍ତି। ଗାଁରେ ହଠାତ୍ କାହାର ଦେହ ଖରାପ ହେଲେ ରୋଗୀଙ୍କୁ ଏଠି ଖଟିଆ ସାହା, କାହିଁକିନା ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଗାଁକୁ ଆସିପାରେ ନାହିଁ ଆମ୍ବୁଲାନ୍ସ। 2016 ମସିହାରୁ ସ୍ଥାନୀୟ ଲୋକେ ଜିଲ୍ଲାପାଳ ଓ BDOଙ୍କୁ ରାସ୍ତା ତିଆରି ପାଇଁ ଚିଠି କରିଆସିଛନ୍ତି, ହେଲେ ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଯାତାୟାତ ସାର୍ ବହୁତ ପ୍ରୋବ୍ଲେମ୍ ଅଛି, ମାନେ ଯିବା ଆସିବା ପ୍ରତି ବହୁତ ପ୍ରୋବ୍ଲେମ୍ ଅଛି, ବାଧା ବିଘ୍ନ ଅଛି, ତ ନେଟୱାର୍କ ବି ବହୁତ ପ୍ରୋବ୍ଲେମ୍ ଅଛି। ସବୁ ଜାଗାରେ ଆମର କମ୍ୟୁନିକେସନ୍ଟା ବହୁତ ପ୍ରୋବ୍ଲେମ୍ ଅଛି। ସବୁ ବ୍ଲକ୍ରେ ଦେଖିବାକୁ ଗଲେ ରାସ୍ତା ଗାଡ଼ି ଗୁଡ଼ା ସବୁ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଆମର ଏ ଗାଁଠୁ ଅଜୟଗଡ଼ ପର୍ଯ୍ୟନ୍ତ ବହୁତ କ'ଣ ପାଇଁ ଶୁଣୁନାହାନ୍ତି ସେଇଟା ଆମେ କିଛି ଜାଣିପାରୁନୁ। ଏଇଟା ଗୋଟେ କ'ଣ ପ୍ରେସର ନା କ'ଣ ସେମାନଙ୍କର ଦେଖିବାର ତାଙ୍କର ଦୃଷ୍ଟିରେ କିଛି ଆସୁନାହିଁ ବୋଧେ, ଆମ କଷ୍ଟକୁ ସେମାନଙ୍କୁ ଜାଣିପାରୁନାହାନ୍ତି ବୋଧେ। ଆଗାମୀ ଇଲେକ୍ସନ୍ ଯେଉଁ MP MLA ଇଲେକ୍ସନ୍ ହେଉ କି ସରପଞ୍ଚ ଆଉ ଗ୍ରାମ ପଞ୍ଚାୟତ ସ୍ତରରୁ ଯେଉଁ ଇଲେକ୍ସନ୍ ହେଉ, ଆମେ ନିଜ ଗାଁ ଗ୍ରାମବାସୀମାନେ ଜନସାଧାରଣମାନେ ସେମାନେ ନିଶ୍ଚୟ ଜବାବ ଦେବେ ଭୋଟ ଉପରେ। ଆଗକୁ ନିର୍ବାଚନ ଆସୁଥିବା ବେଳେ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।